शीघ्र आरंभ होबाकु जाउछि 2-18 वर्ष वयस्कंकु टीकाकरण भारत बायोटेक रो कोवैक्सिन रो क्लिनिकल ट्रायल सुपारिश को मिली छि मंजूरी तबे अनुमोदन देछि ड्रग्स कंट्रोलर जनरल ऑफ इंडिया बा डीसीजीआई द्वितीय एवं तृतीय क्लिनिकल ट्रायल करबा भारत बायोटेक 525 पिलांक देहरे एहार परीक्षण हेबो दिल्ली ओ पटना रो एम्स ओ नागपुर स्थित मेडिट्रिना मेडिकल साइंस इंस्टीट्यूट रे एही ट्रायल करा जिवो महाराष्ट्र रो मेडिट्रिना मेडिकल कॉलेज रे भी हेबो एही ह्यूमन ट्रायल द्वितीय ओ तृतीय ट्रायल पई एही मंजूरी प्रदान करा जाय छी तबे आईसीएमआर एवं भारत बायोटेक मिलित भावे प्रस्तुत करथबा कोवैक्सिन टीका को एने परीक्षण करा जिवो एवं परीक्षण समय रे सुरक्षा एवं प्रभाव को भी गुरुत्व दिया जिवो पूर्वरु फेब्रुवारी मासरे पिलांक उपरे एही ट्रायल ने प्रस्ताव रहितला एवं फेब्रुवारी 24 रे विस्तृत क्लिनिकल ट्रायल प्रोटोकॉल उपस्थापन पे कहा जायतिला अन्य पटे अमेरिका रे 12-15 वर्षर पिलांक उपरे फाइजर टीका ट्रायल करा जिवो एने अमेरिका सरकार अनुमति प्रदान करथिले गत एप्रिल मासरे विश्वव्यापी 24% पिला कोरोना रे संक्रमित हेबा परे एभली पदक्षेप निया जायछि अधिक आलोचना करबा वर्तमान आम सहित फोन लाइन रे जोड़ी छंती डॉक्टर ज्योतिरंजन परिडा छंती वरिष्ठ चिकित्सक छंती श्री परिडा आपनको स्वागत ये गोटे भलो आ खुशी खबर कारण आमे देखुचे जेउ भली हिसाब रे संक्रमितक संख्या वृद्धि पाउची धीरे धीरे शिशु माने मधे एथरु बात पड़ी नांदे शिशु मानको मधे आक्रांत करिलाने कोरोना आ ए समय रे वर्तमान समय रे ई जो खबर ती आछी ताको आपन किभली देखुचंती क्लिनिकल ट्रायल पे वर्तमान अनुमति मिलीचे देखंतु कोरोना रो जो युद्ध चालीची आमे जानिचु ता पई जो वैक्सीनेशन हबा कथा सेटा वयस निर्विशेष रे समस्त को दबा पड़ेलो कारण केवल वयस्क पिला माने मध्ये आक्रांत होचिन आपण जेंते ने कहतिले पाखा पाखी 24% लोक आइले जो माने आक्रांत होचिन से माने 18 वर्ष रु कम बा पिला माने तेणु आगु जेहेतु कोरोना प्रथम लहरी देखिबे आमे जो नुआर पर टीका आसीला ସେତେବେଳେ ଆମେ ମେନଲି ଚାହୁଁଥିଲେ କେତେ ହାଇ ରିସ୍କ ଅଛନ୍ତି ଏଲ୍ଡରଲି ଗ୍ରୁପ୍ ଅଛନ୍ତି ତାକୁ ଶିକ୍ଷା ଦେଇକି ଜଲ୍ଦି ତାଙ୍କ ଉପରେ ରିସ୍କ କମ୍ କରିବା କିନ୍ତୁ ଯେହେତୁ ବର୍ତ୍ତମାନ ମ୍ୟାସିଭ୍ ଭ୍ୟାକ୍ସିନେସନ୍ ବା ସାମୂହିକ ଟିକାକରଣ କାର୍ଯ୍ୟକ୍ରମ ଆଗେଇ ଚାଲିଛି ସେଥିରେ ନିହାତି ଭାବେ ଆମକୁ ଛୋଟ ଛୁଆଙ୍କୁ ବି ଟିକା କରିବାକୁ ହେବାକୁ ପଡିବ କାରଣ ଦୁଇଟା ଜିନିଷ ଏକରେ ତ ସେମାନେ ଆକ୍ରାନ୍ତ ଦୁଇରେ ସେମାନେ ଅନ୍ୟମାନଙ୍କୁ ଟ୍ରାନ୍ସମିଟ୍ କରୁଛନ୍ତି ବା ସଂକ୍ରମିତ କରୁଛନ୍ତି ତେଣୁ ବର୍ତ୍ତମାନ ଦେଇଛନ୍ତି ଡିସିଜେ ଅଠର ବର୍ଷ ଭିତରେ ପିଲାଙ୍କୁ ଏଇ ଟୀକା ଟ୍ରାଏଲ କରାଯିବ ନିହାତି ଭାବେ ଏଇଟା ପଜିଟିଭ ଖବର ବା ଆମର ଖୁସି ଖବର କାରଣ ଏଇଟା ଯଦି ସକ୍ସେସ ହବ ଆଉ ମତେ ଲାଗୁଛି ଏଇଟା ସକ୍ସେସ ହବ କାରଣ ଆପଣ ଦେଖିବେ ମ୍ୟାକ୍ସିମମ୍ ଟୀକା ଯୋଉ ଦିଆଯାଏ ସେଟା ପିଲାଙ୍କୁ ଦିଆଯାଏ ତେଣୁ ପିଲାଙ୍କର ମତେ ଲାଗୁଛି ଟୀକା ନେଇକି କୌଣସି ଅସୁବିଧା ହବା କଥା ନୁହେଁ କିନ୍ତୁ ଆମକୁ ତାକୁ ଅନୁମୋଦନ ଦେବା ପୂର୍ବରୁ ଆମ ପାଖରେ ଟ୍ରାଏଲର ଡାଟା ଦରକାର ଆଉ ଏଇ ଯୋଉ ଇନଷ୍ଟିଚ୍ୟୁଟ ଯୋଉ ଗୁଡାକ ଅଛି ନାଗପୁର ଆଉ ଆପଣଙ୍କର ଯୋଉ ଏମ୍ସ ଏଇ ଯୋଉ ଜାଗାରେ ଖବର ଅଛି ଯୋଉ ଟ୍ରାଏଲ ଯଦି ଏଥିରେ ସକ୍ସେସ କିନ୍ତୁ ଶ୍ରୀ ପରିଡା ଇଏ ଯୋ ବର୍ତ୍ତମାନ କ୍ଷେତ୍ରରେ ଟ୍ରାଏଲ କରାଯିବ ଇ ଗୋଟେ ପର୍ଯ୍ୟାୟ ଅଛି କିଛି ନିୟମ ମଧ୍ୟ ରହୁଛି କ'ଣ ଆଶା କରାଯାଇ ପାରୁଛି ଇ ଯୋ ବର୍ତ୍ତମାନ କ୍ଷେତ୍ରରେ ଟ୍ରାଏଲ କରାଯିବ କେତେ ଦୂର ସଫଳ ହୋଇପାରେ ଦେଖନ୍ତୁ ମତେ ଲାଗୁଛି ଏଥିରେ ବିଫଳ ହେବାର ବେଶୀ କିଛି ଡର ନାହିଁ ଯେତେବେଳେ ପ୍ରଥମ ଥର ପାଇଁ କରୋନା ଭ୍ୟାକ୍ସିନ ଟ୍ରାଏଲ କରାଯାଉଥିଲା ଲୋକ ଭିତରେ ବହୁତ ଆଶଙ୍କା ଥିଲା ଯେ ଏତେ କମ ଦିନ ଭିତରେ ତିଆରି ହେଇଛି ଭ୍ୟାକ୍ସିନ ତିଆରି ହେଇଛି ଏଟା ଇଣ୍ଡିଆରେ ତିଆରି ହେଇଛି କେତେ ଫଳପ୍ରଦ ଥିବ କେତେ ଇଫେକ୍ଟ କରିବ କିନ୍ତୁ ଯେତେବେଳେ ଆମ ପାଖରେ ଅଛି ଗୋଟେ ଫଳପ୍ରଦ ଭ୍ୟାକ୍ସିନ ଅଛି ଯୋଉଟା କି ପାଖାପାଖି 80% ସକ୍ସେସଫୁଲ ଏଇଟା କେବଳ ତାର ଗୋଟେ ଏକ୍ସଟେନସନ କରାଯିବ ନୂଆ ବର୍ଗ ବୟସ ବର୍ଗ ଲୋକମାନଙ୍କୁ ଏଇଟା ଫର୍ମାଲି ଇନକ୍ଲୁଡ କରାଯିବ ତେଣୁ ଏଥିରେ ଭଳିଆ କି ବିଶେଷ ହେଲା ଭଳିଆ ମତେ ସେମିତି କିଛି ଲାଗୁନି ଏଇଟା ମତେ ଲାଗୁଛି ଏଇଟା ଫର୍ମାଲ ପ୍ରୋସିଜିଓର ଏଇଟା କମ୍ପ୍ଲିଟ ହେଲା ପରେ ଆମେ ବୟସ ନିର୍ବିଶେଷରେ ସମସ୍ତଙ୍କୁ ଟୀକାକରଣ କରିପାରିବା ନିହାତି ଜରୁରୀ ପଦକ୍ଷେପ କରୋନା ବିରୁଦ୍ଧରେ ଲଢେଇ କରିବା ପାଇଁ ତେଣୁ ଯଦି ଆପଣ କୌଣସି ବର୍ଗର ଲୋକଙ୍କୁ ଛାଡିବେ ଶ୍ରୀ ପରିଡା କେବଳ ଆମ ଦେଶ ଭାରତ ନୁହେଁ ଯଦି ଅନ୍ୟ ଦେଶ ମଧ୍ୟ ଆମେ ଦେଖିବା ଧୀରେ ଧୀରେ ଟୀକାକରଣକୁ ନେଇ ଏବେ ବି ପରୀକ୍ଷଣ ଚାଲିଛି ଖାସ କରି ଶିଶୁଙ୍କ କ୍ଷେତ୍ର ପାଇଁ ଯଦି ଆମେ ଦେଖିବା ଆମେରିକାରେ ମଧ୍ୟ 12-15 ବର୍ଷ ପିଲାଙ୍କ ଉପରେ ମଧ୍ୟ ଫାଇଜର ଟୀକାର ଟ୍ରାଏଲ କରାଯିବ ଆଉ ବର୍ତ୍ତମାନ କ୍ଷେତ୍ରରେ ଭାରତରେ ମଧ୍ୟ ଇଏ ଗୋଟେ ଭଲ ଖବର ଆସୁଛି ଆଗକୁ କ'ଣ ଆଶା ପ୍ରକଟ କରାଯାଇ ପାରୁଛି ବର୍ତ୍ତମାନ କ୍ଷେତ୍ରରେ ଆକୁ ନେଇ ଦେଖନ୍ତୁ କେବଳ ଶିଶୁମାନେ ନୁହନ୍ତି ଆଉ ଗୋଟେ ଗ୍ରୁପ ଅଛନ୍ତି ଭୁଲି ଯାଉଛନ୍ତି ଯୋଉମାନେ ପ୍ରେଗନାଣ୍ଟ ଲେଡି ଅଛନ୍ତି ବ୍ରେଷ୍ଟ ଫିଡ୍ ସେମାନେ କରୁଛନ୍ତି ଲାକ୍ଟେସ୍ଟିଂ ଅଛନ୍ତି
ଏମାନଙ୍କୁ ବି ଆପଣ ଟୀକାକରଣ ଭିତରେ ପର୍ଯ୍ୟାୟଭୁକ୍ତ କରିବା ପାଇଁ ଚେଷ୍ଟା କରାଯିବ। କାରଣ ଦେଖନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ଆମେ ଟୀକା ପରୀକ୍ଷଣ କଲେ ଆମେ ଜାଣିନଥିଲେ ତାହେଲେ କଣ ଅଛି କଣ ନାହିଁ କଣ ସାଇଡ୍ ଇଫେକ୍ଟ ହବ। ସେଇ ଟାଇମରେ ଆମେ ଚାହୁଁଥିଲେ 18ରୁ 60 ବର୍ଷ ସୁସ୍ଥ ଲୋକଙ୍କୁ ନେଇ ଟୀକା ଦେବା। ବର୍ତ୍ତମାନ ଯେତେବେଳେ ଆମର ସେମିତି ମେଜର ସାଇଡ୍ ଇଫେକ୍ଟ କିଛି ଦେଖାଯାଉନି, ବର୍ତ୍ତମାନ ଯେଉଁ ହାଇ ରିସ୍କ ଇଣ୍ଡିଭିଜୁଆଲ 60 ବର୍ଷରୁ ଉପର ଲୋକକୁ ଇନକ୍ଲୁଡ୍ କରିବା, 18 ବର୍ଷ ତଳ ଲୋକକୁ ଇନକ୍ଲୁଡ୍ କରିବା, ପ୍ରେଗନେଣ୍ଟରୁ ଗର୍ଭବତୀ ମହିଳାଙ୍କୁ ଇନକ୍ଲୁଡ୍ କରିବା, ଏଇ ପ୍ରୋସେସ ଧୀରେ ଚାଲିବ। ଆଉ ଏମାନେ ଯେତେ ଟ୍ରାଏଲ ରେଜଲ୍ଟ ଆସିଲା ପରେ ଏଇ ବୟସ ବର୍ଗରେ ଆଉ ଏଇ କ୍ଷେତ୍ରରେ ଏଇ ଟୀକା ଉପଯୋଗ ପାଇଁ ଡିସିଜିଆଇ ପରମିଶନ ଦେବ। ସେପରିଡା ଶେଷ ମତାମତ ନେବାକୁ ଚାହିଁବି, ଯଦି ମୁଁ ଭୁଲ ନଥିବି ଯାହା କୁହାଯାଉଛି ବା ଯାହା ଏକ ରିପୋର୍ଟ ମଧ୍ୟ କହୁଛି କି କନାଡ଼ାରେ ମଧ୍ୟ ୟାକୁ ନେଇ ମଧ୍ୟ ପରୀକ୍ଷା କରାଯାଇଛି, ଶିଶୁମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତ ଏଭଳି କ୍ଷେତ୍ରରେ ଭାରତରେ ମଧ୍ୟ ସେ ପ୍ରକ୍ରିୟା ଆଗକୁ ଖୁବ୍ ଶୀଘ୍ର ଯାହା ଆସିବ ଆଶା ପ୍ରକଟ କରାଯାଇ ପାରୁଛି। ଇଏ ଗୋଟେ କରୋନାରେ ଚେକ୍ ଦେବା ପାଇଁ ଶିଶୁମାନଙ୍କୁ ଏ ସଂକ୍ରମଣରୁ ରକ୍ଷା କରିବା ପାଇଁ ଇଏ ଗୋଟେ ବଡ଼ ଅସ୍ତ୍ର ହେବ ନିଶ୍ଚିନ୍ତ ଭାବେ। କାରଣ କରୋନା ବର୍ତ୍ତମାନ ବୟସ ଦେଖୁନି, ଆପଣ ଦେଖିବେ ଭାରତ ବର୍ଷ ଭଳିଆ ଗୋଟେ ଦେଶରେ 18 ବର୍ଷରୁ କମ୍ ଯୋଉ ପପୁଲେସନ୍ ଅଛି ସେଟା ଗୋଟେ ସିଗ୍ନିଫିକାଣ୍ଟ ପପୁଲେସନ୍। କାରଣ ଆମ ଦେଶରେ ଓଲ୍ଡ ଲୋକଙ୍କ ଅପେକ୍ଷା ୟଙ୍ଗ ଜେନେରେସନ୍ ପପୁଲେସନ୍ର ସଂଖ୍ୟା ବହୁତ ଅଧିକା, ତେଣୁ କୋଉଠି ନା କୋଉଠି ଏଇଟା ଯେତେବେଳେ ଏ ଯୋଉ ଶିଶୁମାନଙ୍କୁ ବା 2ରୁ 18 ବର୍ଷ ପିଲାମାନଙ୍କ କ୍ଷେତ୍ରରେ ଆସିବ ଲାଇସେନ୍ସିଂ ହେଇ, ଯେତେବେଳେ ଆମର ଟୀକା ଉତ୍ପାଦନ କ୍ଷମତା ବଢିବ, ଧୀରେ ଧୀରେ ଆମେ ସମସ୍ତଙ୍କୁ ଟୀକାକରଣ କରି ଅନେକ ଆଶା ସମ୍ଭାବନା ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଶ୍ରୀ ପରିଡ଼ା ଆପଣଙ୍କର ମତାମତ ପାଇଁ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ବରିଷ୍ଠ ଚିକିତ୍ସକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ନିଜର ମତାମତ ଦେଉଥିଲେ। ଇଏ ବର୍ତ୍ତମାନ କ୍ଷେତ୍ରରେ ଗୋଟେ ଭଲ ଏବଂ ଖୁସି ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ 2ରୁ 18 ବର୍ଷ ବୟସ୍କଙ୍କୁ ଟୀକାକରଣ। ଭାରତ ବାୟୋଟେକ୍ କୋଭାକ୍ସିନ୍ର କ୍ଲିନିକାଲ୍ ଟ୍ରାଏଲ୍କୁ ବର୍ତ୍ତମାନ ସୁପାରିଶ ମଞ୍ଜୁରୀ ମିଳିଛି।